ଜିଲ୍ଲାରେ ଚାଲିଥିବା ନିରଙ୍କୁଶ ଗରିବ ଶୋଷଣ ନୀତି ବିରୁଦ୍ଧରେ ଜିଲ୍ଲାସ୍ତରୀୟ ବିଧାନସଭା ସ୍ତରୀୟ ମଣ୍ଡଳ ସ୍ତରୀୟ ଆର୍ଆଇ ଅଫିସ୍ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ଆନ୍ଦୋଳନ ବିଗତ ଦିନରେ କରିସାରିଛି। ଇଏ ପ୍ରସଙ୍ଗରେ ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟିକରି ମଧ୍ୟ ତାର ଦାବି ଜଣାଇ ସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକେ କୌଣସି ରିଜଲ୍ଟ ମିଳିନାହିଁ। ଏହାର ପ୍ରତିବାଦରେ ଆଗାମୀ 5 ତାରିଖ ଶୁକ୍ରବାର ଦିନ ସକାଳର 6ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଚକ ଅଖ ବନ୍ଦ, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ, ରାସ୍ତାଘାଟ ବନ୍ଦ, ବ୍ୟାଙ୍କ ବିଦ୍ୟାଳୟ ବନ୍ଦ, କାର୍ଯ୍ୟାଳୟ ବନ୍ଦ, ସମସ୍ତ ମଣ୍ଡି ବା ଧାନ କିଣାବିକା ବନ୍ଦର ଆହ୍ୱାନ ଦେଇଛି ଏବଂ ବିଶେଷ ଭାବରେ ରାଜ୍ୟ ସରକାରଙ୍କ ଚାଷ ଓ ଚାଷୀ ମାରଣ ନୀତି ଶୋଷଣ କଷଣ ବିରୁଦ୍ଧରେ ଏବଂ ତାର ସମାଧାନ ପାଇଁ ବାରମ୍ବାର ତାଙ୍କୁ ଚେତାବନୀ ଦେଇ ଆସିଛେ। ବିଗତ ଦିନରେ ପଶ୍ଚିମ ଓଡ଼ିଶାରେ ଜେଲଭରା ଆନ୍ଦୋଳନ ମଧ୍ୟ ହୋଇଥିଲା, ଯେନ ତତ୍କାଳୀନ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ସମ୍ବଲପୁର ଜିଲ୍ଲାରେ ଉପସ୍ଥିତ ଥିଲେ। ଆର୍ ସମସ୍ତେ ପଳାୟନ କରୁଛନ୍, ରାଜ୍ୟ ଛାଡ଼ିକରି, କ୍ଷେତ ଛାଡ଼ିକରି, କ୍ଷେତ ଖଲିହାନ ଛାଡ଼ିକରି। ତ ଇଏ ପ୍ରସଙ୍ଗରେ ଆମେ ଧାନର ଅଭାବୀ ବିକ୍ରି, ମଣ୍ଡିରେ କଟନି ଛଟନି କାମ ପାଇଁ ମାଗଣାରେ ବିଜୁଳି ଚାଷୀକୁ ଯୋଗାଇ ଦିଆଯାଉ, ନହେଲେ 100, 200, 300 ୟୁନିଟ୍ ମାଗଣାରେ ଦେବାର ବ୍ୟବସ୍ଥା କରାଯାଉ, ମଣ୍ଡିରେ କାଜୁଏଲ ଦିଆଯାଉ, ଆଦିବାସୀ ହରିଜନମାନଙ୍କର ପାଇଁ 10,000 ଟଙ୍କା ଆଉ ସବସିଡ଼ି ଦେବାର କଥା ସେଟା ବି ଦିଆଯାଉ, ଆପଣଙ୍କର ଅପର ଯେଉଁ ପ୍ରକଳ୍ପର ଫରେଷ୍ଟ କେନ୍ ଦିନ ତାର ଟୋକନ ଆଇବା ଏବଂ ଟୋକନର ବ୍ୟବସ୍ଥା ଜିଲ୍ଲାସ୍ତରୀୟ କରାଯାଉ। ଆଉ ଯଦି ପାର୍ଟି ଚାଷୀମାନଙ୍କର କଲ୍ୟାଣ ପାଇଁ ହିତ ପାଇଁ ଆସନ୍ତା 5 ତାରିଖ ଦିନ ସକାଳର 6ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ଚକ ଅଖ ବନ୍ଦ, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ, ରାସ୍ତାଘାଟ ବନ୍ଦ, ବ୍ୟାଙ୍କ ବିଦ୍ୟାଳୟ ବନ୍ଦ, କାର୍ଯ୍ୟାଳୟ ବନ୍ଦ, ଧାନ କିଣାବିକା ବନ୍ଦ, ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ କଳା ନୂଆପଡ଼ାବାସୀଙ୍କୁ ଅନୁରୋଧ ଜଣାଉଛେ। ଆର୍ ଇଏ ବନ୍ଦରେ ସମସ୍ତେ ସାମିଲ ହଉନ୍, କାରଣ ରାଜ୍ୟ ସରକାରଙ୍କ ଚାଷ ଓ ଚାଷୀ ମାରଣ ନୀତି ଶହ 100 କୋଟି ଟଙ୍କାର ଦୁର୍ନୀତି ଏବଂ ଭ୍ରଷ୍ଟାଚାରର ଶିକାର କରିଚାଲିଛେ ଚାଷୀକୁ। କୌଣସି ଜାଗାରେ, କୌଣସି ବ୍ୟବସ୍ଥାରେ, କୌଣସି ଅନୁଷ୍ଠାନରେ ପ୍ରଡ୍ୟୁସର କେବେ ବି କ୍ଷତିଗ୍ରସ୍ତ ହୁଏ ନାହିଁ, କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟ ବିଡ଼ମ୍ବନାର ବିଷୟ, ଓଡ଼ିଶାରେ ଚାଷୀ ଉତ୍ପାଦନ କରୁଥିବା ତାର ପରିଶ୍ରମର ଫଳ ତାକୁ ମିଳୁନାହିଁ। କେନ୍ଦ୍ର ଦେଇ ଚାଲିଛେ, ରାଜ୍ୟ ନେଇ ଚାଲିଛେ, ପହଞ୍ଚାବା ଭିତରେ 600-700 ଟଙ୍କା ପାର୍ କ୍ୱିଣ୍ଟାଲ କିଏ ଖାଉଛେ କିଏ ନେଉଛେ ସେ କଥା ଜାଣିବା ପାଇଁ ଏବଂ ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଏ ବନ୍ଦର ଡାକରା ଦେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।